ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ସଫଳତା ପାଇବାର ମାର୍ଗ ଅନ୍ୱେଷଣ କରିବା। ସମସ୍ତେ ତ ଆମେ ଜୀବନରେ ଚାହୁଁଛେ ଯେକୌଣସି କାର୍ଯ୍ୟ କଲେ ସେଥିରୁ କେମିତି ସଫଳତା ହାସଲ କରିବା। ଜଣେ ସଫଳ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ ଆଗକୁ ଆଗେଇ ପାରନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରନ୍ତି, ପ୍ରେରଣାର ସ୍ରୋତ ବି ହେଇପାରନ୍ତି। ତେବେ ସଫଳ ବ୍ୟକ୍ତିତ୍ୱର ପ୍ରତିଭା ବିକାଶ ଆଉ ତାଙ୍କର ପ୍ରତ୍ୟେକ କର୍ମ ବା କାର୍ଯ୍ୟସୂଚୀ ଆମେ ଆସନ୍ତୁ ଜାଣିବା। ସଫଳତା କ'ଣ? ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ବାପା ମା ଭାବନ୍ତି ତମ ଜୀବନ ସଫଳ ହେଇଗଲା, ଗୋଟେ ଛୁଆଟିଏ ଜନ୍ମ ହେଇଗଲା। ତାପରେ ଲାଗି ପଡ଼ନ୍ତି ଛୁଆକୁ ବଡ଼ କରିବାରେ, ସୁସ୍ଥ ରଖିବାରେ, ତାର ପ୍ରତ୍ୟେକ ୱାନ୍ସ ବା ଆବଶ୍ୟକତାକୁ ପୂରଣ କରିବାରେ। ଛୁଆଟି ବଡ଼ ହେଲେ ଚାହେଁ ଚାଲିବା ଶିଖିବ, କଥା କହିଲା, ବାପା ମା ଭାବନ୍ତି ଯାହା ହେଉ ସଫଳ ହେଇଗଲୁ, ଏଇଟା ହିଁ ଆମ ଜୀବନର ସକ୍ସେସ୍ ବା ସଫଳତା। ଏବେ ପୁଣି ଚେଷ୍ଟା କରନ୍ତି ଗୋଟିଏ ଭଲ ସ୍କୁଲ ବା କଲେଜରେ ଆଡ଼ମିସନ୍ କରିବା ପାଇଁ। ଭଲ ସ୍କୁଲରେ ମଧ୍ୟ ସିଟ୍ ମିଳିଗଲା, ଭାବନ୍ତି ଏଥିରେ ହିଁ ଆମର ସଫଳତା। ପୁଣି ଆଗକୁ ବଢ଼ିଲା, ଭଲ ସ୍କୁଲ ମିଳିଗଲା। ସ୍କୁଲ ମିଳିଗଲେ କ'ଣ ହେବ? ବାପା ମା ପୁଣି ଚେଷ୍ଟା କରନ୍ତି ଭଲ ରେଜଲ୍ଟ କରିବ, ର୍ୟାଙ୍କରେ ଆସିବ, ତାହେଲେ ଆମେ ପାଠ ପଢ଼ିବାର ତାର ଉଚିତ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବାରେ ଆମେ ସଫଳତା ହାସଲ କଲୁ। ପିଲା ପୁଣି ଭଲ ର୍ୟାଙ୍କରେ ଆସିଗଲେ ବାପା ମାଙ୍କର ଛାତି କୁଣ୍ଢେ ମୋଟ ହେଇଯାଏ। ସେ ଭାବନ୍ତି ଏହି ଆମ ଜୀବନରେ ସଫଳତା। ସେତିକିରେ କିନ୍ତୁ ପରିସମାପ୍ତ ହୁଏନି ମଣିଷର ଇଚ୍ଛା ଆଉ ଅଭିଳାଷ। ପୁଣି ଭାବନ୍ତି ପୁଅ ହେଉ ବା ଝିଅ ହେଉ, ଗୋଟେ ଭଲ ପରିବାରକୁ ନେଇ ତାକୁ ବିବାହ ବନ୍ଧନରେ ବାନ୍ଧି ଦେବେ। ଝିଅ ହେଲେ କେମିତି ଭଲ ତା ପାଇଁ ଯୌତୁକ, ଗାଡ଼ି ଘୋଡ଼ା ଦେଇ ଗୋଟିଏ ଭଲ ପରିବାରରେ ତାକୁ ବିବାହ କରିବେ, ତା ପାଇଁ ଚେଷ୍ଟା କରି ଚାଲନ୍ତି। ଭାବନ୍ତି ଏଇଟା ହିଁ ସଫଳତା। ବିବାହଘର ପରେ ବନ୍ଧୁବାନ୍ଧବ, ପୁଅ ପକ୍ଷର ବା ଝିଅ ପକ୍ଷର ପରିବାର କେତେ ଠିକ୍ ଲାଗୁଛନ୍ତି, ସେ ହିଁ ସଫଳତା ଭାବନ୍ତି। ପୁଣି ପୁଅଟି ହେଇଥିଲେ ଭାବିଥାନ୍ତି ଭଲ ଚାକିରିଟେ ହେଇଥିଲେ ହୁଏତ ସଫଳ ହେଇପାରିଥାନ୍ତା। ଭଲ ଚାକିରି କଲା ପରେ ପୁଣି ଭାବନ୍ତି ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ବିଲ୍ଡିଂଟିଏ ଯଦି ହେଇଯିବ ତାହେଲେ ତାହା ହିଁ ସଫଳତା। ଘର ଦ୍ୱାର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କରିଦେଲେ ମଣିଷ ଭାବେ ମୋ ଜୀବନରେ ସଫଳତା ହାସଲ କଲି। ପୁଣି ଚାକିରି ଜୀବନରୁ ଅବସର ନେଲା ପରେ ପୁଣି ମଣିଷ ଭାବେ ଯେଉଁ ପେନ୍ସନ୍ ପାଇଛି ତାକୁ ଯଦି ଗୋଟେ ଭଲ କାମରେ ଲଗେଇଲି କିମ୍ବା ମୋର ଫ୍ୟୁଚରର ଦି ଚାରି ଜେନେରେସନଙ୍କ ପାଇଁ ଡିପୋଜିଟ୍ କରିଦେଲି, ତାହେଲେ ମୁଁ ଜୀବନରେ ସଫଳତା ହାସଲ କଲି। କିନ୍ତୁ ସେ କେବେ ଭାବେନି ଯେ ସେ ଦି ଚାରି ଜେନେରେସନ ଯେ ମୋର ହେଇକି ରହିବେ, ଏଇଠୁ ଚାଲିଗଲା ପରେ କେହି ଯେ କାହାର ନୁହେଁ, ଏଇ ଜିନିଷଟା ସେ ବୁଝିପାରେନି। ତାପରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସେ, ମଣିଷର ଶେଷ ଚିଠି ଆସିଯାଏ, ସେତେବେଳେ ସେ ଭାବିଥାଏ ଜୀବନରେ ସଫଳତା କ'ଣ ହାସଲ କଲି। ଯେମିତି ଜଣେ ବ୍ୟକ୍ତି ସାଇକେଲରେ ଯିବା ସମୟରେ ସେ ଯେତେବେଳେ ଦେଖୁଛି ଦୁଇ ଚକିଆ ଗାଡ଼ିରେ ଯାଉଥିବା ବ୍ୟକ୍ତିଙ୍କୁ, ତା ମନ ଭିତରେ ଅଫସୋସ ଆସୁଛି, ଆହା, ମୋର ହେଲେ ଦୁଇ ଚକିଆ ଗାଡ଼ିଟି ଥାନ୍ତା, ମୁଁ ଶୀଘ୍ର ତ ମୋ ଅଫିସରେ ପହଞ୍ଚି ଯାଇପାରିଥାନ୍ତି। ପୁଣି ଯେତେବେଳେ ଦୁଇ ଚକିଆ ଗାଡ଼ିବାଲା ଦେଖୁଛି ତା ପାଖରେ ଜଣେ ଚାରି ଚକିଆ ଗାଡ଼ିବାଲା ଯାଉଛି, ସିଏ ବି ତାକୁ ଦେଖି ଭାବୁଛି, ଯଦି ମୋର ଏଇଭଳିଆ ଗୋଟିଏ କାର୍ଟିଏ ଥାନ୍ତା, ମୁଁ ତା ଭିତରେ ବସିକି ବୁଲନ୍ତି, ମୋତେ ଏତେ କଷ୍ଟ କରିବାକୁ ପଡ଼ନ୍ତାନି ଖରା ତରାରେ। ଦେଖନ୍ତୁ, ଯେତେବେଳେ ଚାରି ଚକିଆ ଗାଡ଼ିରେ ବସିଥିବା ବ୍ୟକ୍ତି ଯାଉଛନ୍ତି, ସେତେବେଳେ ଆକାଶରେ ଉଡ଼ାଜାହାଜରେ ଯାଉଥିବା ବ୍ୟକ୍ତିଙ୍କୁ ଦେଖି ତାଙ୍କ ମନ ଭିତରେ ବି ଅଫସୋସ ଆସୁଛି, ଯଦି ମୋର ଏମିତି ଗୋଟିଏ ଯାନ ଥାନ୍ତା ତାହେଲେ ମୁଁ ଆରାମରେ ଉଡ଼ିଯାଆନ୍ତି, କମ୍ ସମୟ ଭିତରେ ପହଞ୍ଚି ଯାଆନ୍ତି। ଜୀବନ ପ୍ରତ୍ୟେକ ସିଡ଼ିକୁ ଦେଖନ୍ତୁ, ଯେତେବେଳେ ଜଣେ ଜଣକୁ ଦେଖୁଛି, ଜଣଙ୍କର ଉଚ୍ଚ ଷ୍ଟେଜକୁ ଦେଖି ତା ମନରେ ଅଫସୋସ ଆସୁଛି, କିନ୍ତୁ ଜଣେ ଗୋଡ଼ ନଥିବା ବ୍ୟକ୍ତି ଦେଖୁଛି ସମସ୍ତେ ଚାଲୁଛନ୍ତି, ସମସ୍ତେ ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ ହାୟ, ମୋର ଗୋଡ଼ଟିଏ ତ ନାହିଁ। ଯଦି ଭଗବାନ ମୋତେ ଗୋଡ଼ଟିଏ ଦେଇଥାନ୍ତେ, ମୁଁ ତ ଚାଲିକି ଯାଇପାରନ୍ତି ନା। ଲକ୍ଷ୍ୟ କରନ୍ତୁ, ଜଣେ ବ୍ୟକ୍ତିଙ୍କୁ ଯେତେ ମିଳିଥାଏ, ଆମେ ଏଇଟା କହିଥାଉ, ହ୍ୟୁମାନ ୱାଣ୍ଟସ୍ is unlimited. ମଣିଷ କେବେ ସନ୍ତୁଷ୍ଟ ହୋଇପାରେନି। ତେଣୁ ଯାହାକୁ ଯେତିକି ମିଳିଛି ସେତିକି ପାଇକି ମଧ୍ୟ ସେ ଯେତେବେଳେ ନିଜକୁ ଅନ୍ୟ ସହିତ କମ୍ପେୟାର କରୁଛି, ସେତେବେଳେ ନିଜେ ନିଜ ଜୀବନରେ ଯାହା ପାଇଛି ସେ ଖୁସିଟା ମଧ୍ୟ ସେ ହରେଇ ଦଉଛି, କେତେବେଳେ ବୁଝିପାରୁନି। ଯଦି ଆମେ ଭାବନ୍ତେ something is better than nothing, ଗୋଡ଼ ନଥିବା ବ୍ୟକ୍ତି ମନ ଦୁଃଖରେ ଭାବୁଛି ଯଦି ମୋର ଗୋଡ଼ଟିଏ ଥାନ୍ତା କମ୍ ସେ କମ୍ ମୁଁ ତ ଚାଲିପାରନ୍ତି, ମୁଁ ତ ନିଜର ଜୀବିକା ନିର୍ବାହ କରିପାରନ୍ତି। କିନ୍ତୁ ଗୋଡ଼ ଥିବା ବ୍ୟକ୍ତି ଜୀବନରେ କିଛି କିଛି ହାଇ ଆମ୍ବିସନ୍ ରଖିକି ସିଏ ଯାହା ପାଇଛି ତାକୁ ମଧ୍ୟ ସେ ପାଇସାରି ବି ଖୁସି ପାଇପାରୁନି। ଏ ସମାଜରେ ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କୁ ନିଜ ନିଜର କର୍ମ ଅନୁସାରେ, ନିଜ ନିଜର ଭାଗ୍ୟ ଅନୁସାରେ ଏହି ସୃଷ୍ଟିରେ ଭଗବାନ ଦେଇଛନ୍ତି ଯଥାସାଧ୍ୟ। ଫିର୍ ବି ମଣିଷ ଆଜି ଅଶାନ୍ତି ଆଉ କଷ୍ଟର ଅନୁଭବ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ସେ ଚାହୁଁଛି ଜୀବନରେ ମୁଁ କେଉଁଠୁ ସଫଳତା ପାଇପାରିବି। ସଫଳତାର ଅର୍ଥ ନୁହେଁ ଆମେ ଘର ପାଇଯିବା, ସଫଳତାର ଅର୍ଥ ନୁହେଁ ଆମର ଆର୍ଥିକ ସ୍ଥିତିର ସ୍ୱଚ୍ଛଳତା। ସଫଳତାର ଅର୍ଥ ନୁହେଁ ଆମର ସମାଜରେ ସାମାଜିକ ବନ୍ଧୁତ୍ୱ ମଜବୁତ ଥିବା। ସକ୍ସେସ୍ ବା ସଫଳତାର ଅର୍ଥ ନୁହେଁ ମଣିଷ ପାଖରେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ବା ବିରାଟ ବଡ଼ ଅଟ୍ଟାଳିକାର ମାଲିକାନା ରହିବା। ଏସବୁ ଥାଇ ମଧ୍ୟ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଯେତେବେଳେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର କ୍ୟାନ୍ସର ହେଇଯାଇଛି, ସେ ଡକ୍ଟରଙ୍କୁ କହିଛନ୍ତି, ଡକ୍ଟର ସାହେବ, ମୋ ପାଖରେ ପ୍ରଚୁର ଅର୍ଥ ଅଛି, ଆପଣ ତାକୁ ନିଅନ୍ତୁ ଆଉ ମୋତେ ବଞ୍ଚେଇ ଦିଅନ୍ତୁ। ଡକ୍ଟର କିନ୍ତୁ ହାତ ଯୋଡ଼ିଛନ୍ତି, କ୍ଷମା କରିବେ, ଅର୍ଥ ବଦଳରେ ଯଦି କାହା ଜୀବନକୁ ଦେଇ ହୁଅନ୍ତା, ତାହେଲେ ଆଜି ଅନେକ ମହାନ ବ୍ୟକ୍ତିଙ୍କୁ ମଧ୍ୟ ବଞ୍ଚେଇ ଦିଆଯାଇ ପାରିଥାନ୍ତା। ଆଜି ସେମାନଙ୍କର ଅଭାବକୁ ଆମେ ଅନୁଭବ କରିପାରିନଥାନ୍ତେ। ଅର୍ଥ ବଦଳରେ ଯଦି ମଣିଷ ସବୁକିଛି ପାଇପାରନ୍ତା, ତାହେଲେ ସମାଜରେ ଅର୍ଥ ହିଁ ସବୁକିଛି ହେଇଥାନ୍ତା। କାହିଁକି ଆଜି ମଣିଷ ଟିକିଏ ଶାନ୍ତି ପାଇଁ ପରିବାରକୁ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଛି? ଟିକିଏ ଶାନ୍ତି ପାଇଁ ଘରୁ ମନ୍ଦିରରେ ଯାଇ ବସୁଛି। ଟିକିଏ ଶାନ୍ତି ପାଇଁ ସେ ଭଗବାନଙ୍କୁ ଡାକୁଛି। ଯଦି ଅର୍ଥ ମଣିଷକୁ ଶାନ୍ତି ଦିଅନ୍ତା ଆଉ ମଣିଷର ସଫଳତା ହାସଲ କରେଇ ପାରିଥାନ୍ତା। ଥରେ ଜଣେ ରାଜା, ସିଏ ତାଙ୍କର ଅନେକ ରାଜ୍ୟ ଜୟ କରି ସାରିବା ପରେ ଭାବିଛନ୍ତି ଯେ ପ୍ରକୃତରେ ମୁଁ କ'ଣ ଜିତିଛି ନା ହାରିଛି। ମନ ଭିତରେ ବହୁତ ଅଫସୋସ ଆସିଛି। ଜୀବନରେ ବହୁତ ରାଜ୍ୟ ଜୟ କରି ମୁଁ ଆଜି ଖୁସିରେ ନାହିଁ। ଏଇଟା ମୋର ପ୍ରକୃତ ସଫଳତା ନୁହେଁ। ଯେମିତି ଆମେ ଦେଖିଛେ, ଇତିହାସ ପୃଷ୍ଠାରୁ ମଧ୍ୟ ଶୁଣିଛେ, ଆଜି ବି କଳିଙ୍ଗ ଯୁଦ୍ଧ, ସମସ୍ତଙ୍କର ଆଖିରୁ ସେଇ ଲୁହର ସ୍ରୋତ ବୁହାଇ ଦେଉଛି ଯେତେବେଳେ ସମସ୍ତଙ୍କର କର୍ଣ୍ଣପାତ ହେଉଛି। ଯେଉଁ ଯୁଦ୍ଧର ବିଭୀଷିକା ମହାନ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ ରାଜା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରିଦେଇଥିଲା। ସେ ବୁଝିପାରିଥିଲେ ଜୀବନର ସଫଳତା କ'ଣ। ତେଣୁ ଶସ୍ତ୍ରର ଜୟ ପ୍ରକୃତ ଜୟ ନୁହେଁ, ଅସ୍ତ୍ରର ଜୟ ପ୍ରକୃତ ଜୟ ନୁହେଁ। ସ୍ନେହ ଆଉ କରୁଣା, ଦୟାର ଭାବନାରେ ଯେତେବେଳେ ମଣିଷର ହୃଦୟକୁ ବିଜୟ ପ୍ରାପ୍ତ କରାଯାଇପାରିବ, ସେ ହିଁ ପ୍ରକୃତ ବିଜୟ ବୋଲି ସେ ଯେତେବେଳେ ଅନୁଭବ କରିପାରିଥିଲେ, ସେତେବେଳେ ସେ ତାଙ୍କ ଜୀବନର ସଫଳତାକୁ ହାସଲ କରିପାରିଥିଲେ। ତେଣୁ ବ୍ୟକ୍ତି ଜଣକ ଯେତେବେଳେ ଡକ୍ଟରଙ୍କୁ ପଚାରିଛନ୍ତି, ମୋର ସମସ୍ତ ସମ୍ପତ୍ତିକୁ ଆପଣ ନେଇଯାଆନ୍ତୁ, କିନ୍ତୁ ବଞ୍ଚେଇ ଦିଅନ୍ତୁ, ଚିକିତ୍ସକ ଜଣକ ସେ ଗୋଟିଏ ଶବ୍ଦରେ ଉତ୍ତର ଦେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ କେବଳ ଆପଣଙ୍କର ଭରସା, ଏଠାରେ ଅର୍ଥ କିଛି କାମ କରିବନି। ତେଣୁ ବହୁତ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟର ମାଲିକାନା ଭିତରେ ରହିଥିବା ବ୍ୟକ୍ତି ଜଣକ ମୁଣ୍ଡ ତଳକୁ କରିଦେଇଛନ୍ତି। ସେ କହିଛନ୍ତି, ଯିଏ ଜୀବନରେ ଏତେ ରୋଜଗାର କରି ଚାଲିଥିଲା, ସାରା ଜୀବନ କେବଳ ଅର୍ଥ ଆଉ ଅର୍ଥ, ଶେଷରେ ସେ ଅର୍ଥ ବି ତାର କିଛି କାମ କରୁନି, ଆଜି ତା ସ୍ୱାସ୍ଥ୍ୟକୁ ରକ୍ଷା କରିପାରୁନି। ସାରା ଜୀବନ ଯେ ନିଜ ଶରୀର ଉପରେ ଧ୍ୟାନ ଦେଉଥିଲେ, ଶରୀରକୁ ସଜେଇବାରେ, ଶରୀରକୁ ଠିକ୍ ରଖିବାରେ ଅନେକ ଅର୍ଥ ଖର୍ଚ୍ଚ କରୁଥିଲେ, ଶେଷ ଅବସ୍ଥାରେ ସେ ଶରୀର ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି, ସେଠାରେ ବି କିଛି ଅର୍ଥ କାମ କରିନି। ଯେଉଁ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କାର ଗଦି ଉପରେ ଶୋଉଥିଲେ, ଆଜି ସେ ହସ୍ପିଟାଲର 500 ଟଙ୍କିଆ ବେଡ୍ ଉପରେ ନିଜର ବିଛଣା ବିଛେଇ ଶୋଇଛନ୍ତି। ଯେଉଁ ବ୍ୟକ୍ତି କୋଟିଏ ଟଙ୍କାର କାରରେ ଚାଲିଥିଲେ, ଆଜି ସେ ହସ୍ପିଟାଲର ସେଇ ଷ୍ଟ୍ରେଚର ଉପରେ ହିଁ ନବା ଆଣିବା ତାଙ୍କୁ କରାଯାଉଛି। ତେଣୁ ସେ ସମାଜକୁ ଏଇ କଥା କହୁଛନ୍ତି ଯେ ଜୀବନରେ ସଫଳତାର ଅର୍ଥ ନୁହେଁ ସାରା ଜୀବନ କେବଳ ଆମେ ରୋଜଗାର କରିବା ଆଉ ସେ ରୋଜଗାରର ପ୍ରାଚୁର୍ଯ୍ୟ ଭିତରେ, ଅହଙ୍କାର ଅଭିମାନ ଭିତରେ ଆମେ ନିଜ ଜୀବନକୁ ଆଗେଇ ନେବା। ପ୍ରକୃତ ସଫଳତା ସେତେବେଳେ ମଣିଷ ହାସଲ କରିପାରେ ଯେତେବେଳେ ସିଏ ଜୀବନର ସୁଫଳ। ସଫଳତାର ଅର୍ଥ ହେଉଛି ଯେଉଁଥିରୁ ସୁଫଳ ପ୍ରାପ୍ତ କରିବା, ଅର୍ଥାତ୍ ଯେଉଁ କର୍ମ କରିବା ସେ କର୍ମ ଆଧାରରେ ଆମକୁ ପୁଣ୍ୟ ମିଳିବ। କାରଣ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଶୁଦ୍ଧ ଭୋଜନ କରିବା ପାଇଁ, ସୁଫଳ ବା ସୁସ୍ଥ ଫଳ ଖାଇବା ପାଇଁ। ତେଣୁ ଆମେ ଯେତେବେଳେ କର୍ମର ଫଳ ଶୁଦ୍ଧ ଖାଇବା ପାଇଁ ଚେଷ୍ଟା କରିବା ବା ସୁଫଳ ପାଇବା ପାଇଁ ଚେଷ୍ଟା କରିବା, ଅର୍ଥାତ୍ ଆମେ ଶ୍ରେଷ୍ଠ କର୍ମ କରିବା। ଯେମିତି ରାଜା ଖୋଜି ଚାଲିଛନ୍ତି ଯେ ମୋ ରାଜ୍ୟରେ ସଫଳତା ହାସଲ କରିଥିବା ବ୍ୟକ୍ତି କିଏ। ରାସ୍ତାରେ ଯାଉଥିବା ସମୟରେ ସେ ଦେଖିଛନ୍ତି ଜଣେ ବ୍ୟକ୍ତି ଜୀର୍ଣ୍ଣଶୀର୍ଣ୍ଣ ଚେହେରା, କିନ୍ତୁ ତାଙ୍କ ଚେହେରାରୁ ଅନୁଭବ ହେଉଛି ସେ ବହୁତ ଖୁସିରେ ଅଛନ୍ତି। ରାଜା ବୁଝିଲେ ବୋଧହୁଏ ବ୍ୟକ୍ତି ଜଣକ ଜୀବନରେ ବହୁତ ସଫଳତା ହାସଲ କରିପାରିଛନ୍ତି। ତେଣୁ ସେ ବ୍ୟକ୍ତିଙ୍କ ପାଖକୁ ଗଲେ ଆଉ ବିନମ୍ର ଭାବରେ ପଚାରିଲେ, ମହାତ୍ମନ, ଆପଣ ମୋତେ କହିପାରିବେ କି ଆପଣଙ୍କ ଜୀବନରେ ଏଭଳି କ'ଣ କର୍ମ କରିଛନ୍ତି ଯେଉଁଥିରେ ଆପଣ ସଫଳତା ହାସଲ କରିଛନ୍ତି? ବ୍ୟକ୍ତି ଜଣକ ବହୁତ ଆନନ୍ଦରେ ଖୋଲା ହସରେ ହସି ଚାଲିଲେ। ରାଜା ଜଣକ ଆଶ୍ଚର୍ଯ୍ୟ ହେଲେ, ତାଙ୍କର ପ୍ରଶ୍ନ ପୁନର୍ବାର ପଚାରିଲେ। ବ୍ୟକ୍ତି ଜଣକ କହିଲେ, ରାଜନ, ଜୀବନରେ ଆପଣ ମୂଳରୁ ବହୁତ ଆଶା ଆଉ ଆକାଂକ୍ଷା ନେଇ ଚାଲିଛନ୍ତି। ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ସାରା ଜୀବନ କମ୍ପେୟାର କରି ଚାଲିଛନ୍ତି, କମ୍ପିଟିସନ୍ କରି ଚାଲିଛନ୍ତି। ତାଙ୍କର ଏତେ ପ୍ରପର୍ଟି, ଏତେ ରାଜ୍ୟ ଜୟ କରିଛନ୍ତି, ତେଣୁ ମୁଁ ମଧ୍ୟ ସେଇଭଳି ପ୍ରପର୍ଟିର ମାଲିକାନା ନେବି, ମୁଁ ମଧ୍ୟ ସେଇଭଳି ରାଜ୍ୟ ଜୟ କରିବି। ତାଙ୍କର ଏତେ ପାତ୍ର ମନ୍ତ୍ରୀ ପ୍ରଜା, ମୁଁ ତାକୁ ବି ହାସଲ କରିବି। ୟାରି ପଛରେ ଆପଣ ଦୌଡ଼ି ଚାଲିଛନ୍ତି ଆଉ ଜୀବନରେ ଏହି ସଫଳତାକୁ ହାସଲ କରିବା ପାଇଁ ଆପଣ ଆଗେଇ ଚାଲିଛନ୍ତି। ଯେଉଁ ସଫଳତା ଶେଷ ସମୟରେ କେବଳ ସଫଳତା ନୁହେଁ, ଆପଣଙ୍କୁ କଫନ ବା ଆପଣଙ୍କୁ ଶ୍ମଶାନ ଆଡ଼କୁ ଟାଣି ନେବ, ଇଏ କ'ଣ ପ୍ରକୃତ ସଫଳତା? ଦେଖନ୍ତୁ, ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ପ୍ରସ୍ତୁତ ହେଇ ଚାଲିଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ଖୁସି ଦେବା ପାଇଁ। ମୋର ଆଉ କିଛି ବି ଇଚ୍ଛା ନାହିଁ କି କାହା ସହିତ ମୁଁ ନିଜକୁ ତୁଳନା କରୁନି। କେବଳ ଗୋଟିଏ ଆତ୍ମବିଶ୍ୱାସ ଅଛି, ମୋ ପାଖରେ ଭଗବାନ ଅଛନ୍ତି ଆଉ ମୋ ପାଖରେ ସବୁ କିଛି ଅଛି। ଯିଏ ସଂସାରର ମାଲିକ, ଯାହାଙ୍କୁ ପ୍ରାର୍ଥନା କରି ଆଜି କୋଟିପତି, ଆଜି ତାଙ୍କରି ଦ୍ୱାରସ୍ଥ ହେଉଛନ୍ତି, ତାଙ୍କ ପାଖରେ ଭିକାରୀ ହେଉଛନ୍ତି, ତାଙ୍କ ପାଖରେ ଭିକ୍ଷା ମାଗୁଛନ୍ତି। ମୁଁ କିନ୍ତୁ ସର୍ବଦା ତାଙ୍କ ସାଥିରେ ଅଛି। ଯାହା ବାପା ସଂସାର ମାଲିକ, ସେ ଆଉ କାହା ପାଖରେ କେବେ ବି କୌଣସି ଇଚ୍ଛା ରଖିବନି ବା କୌଣସି ଆଶା ରଖିବନି। ମୋ ଜୀବନରେ ସେଇ ବିଶ୍ୱାସ ସବୁ ସମୟରେ ମୋତେ ଖୁସିରେ ରଖୁଛି। ମୋତେ ଯାହା ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି, ଆଉ ସେଇଥିରୁ ହିଁ ମୁଁ ଖୁସି ନେଉଛି। ଏଥିପାଇଁ ମୁଁ ଭାବୁଛି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସଫଳ ହିଁ ସଫଳ ହେଉଛି। ତେଣୁ ରାଜା ଯେତେବେଳେ ଏକଥା ବୁଝିଲେ ଆଉ ଜାଣିପାରିଲେ, ନିଜେ ବହୁତ ଲଜ୍ଜିତ ହେଲେ। ପ୍ରକୃତରେ ଜୀବନରେ ସଫଳତା ହାସଲ କରିବା ପାଇଁ ଯଦି ଆମର ଅଶୁଦ୍ଧ ଇଚ୍ଛା ଆଉ ଅଶୁଦ୍ଧ ଆଶାକୁ ଆମେ ବର୍ଜନ କରିବା, କାହା ସହିତ ନିଜକୁ ତୁଳନା ନ କରି ବରଂ ନିଜ ଜୀବନରେ ପୁଣ୍ୟର ଖାତା ଜମା କରିବାରେ ନିଜକୁ ଆଗେଇ ନେବା, ଅନ୍ୟ ଆତ୍ମାମାନଙ୍କୁ ଖୁସି ଦେବାରେ, ସକାଳୁ ଉଠିଲେ ନିଜ ଭିତରେ ଗୋଟିଏ ପ୍ରଶ୍ନବାଚୀ ଆଣିବା ଯେ ଆଜି ସାରା ଦିନ ମୁଁ ଅନେକ ଆତ୍ମାଙ୍କୁ ଖୁସି ଦେଇପାରିବି ତ? ତାହେଲେ ଶୋଇବା ପୂର୍ବରୁ ଆମେ ନିଜେ ନିଜର ସଫଳତାକୁ ହାସଲ କରିବା। କେତେ ମୁଁ ପୁଣ୍ୟ ଜମା କରିଛି, କେତେ ମୁଁ ଅନ୍ୟ ଆତ୍ମାମାନଙ୍କ ଜୀବନରେ ଖୁସିର ଖୋରାକ ହେଇଛି, ତାହା ହିଁ ମୋ ଜୀବନର ସୁଫଳ ପ୍ରାପ୍ତି କରିବାର ମାଧ୍ୟମ। ଯେମିତି ଜଣେ ବ୍ୟକ୍ତି ଗୋଟିଏ ମିଠା ଫଳ ଖାଇଲା ପରେ ତାକୁ ବହୁତ ଖୁସି ଲାଗେ, କାରଣ ସେ ଭାବେ ଜିହ୍ୱା ଟେଷ୍ଟ ହେବା ସହିତ ମୋ ଶରୀରରେ ମଧ୍ୟ କିଛି ଶକ୍ତି ଆଉ ସ୍ଫୂର୍ତ୍ତି ଆସିଯାଉଛି। ଠିକ୍ ସେହି ପ୍ରକାର ଭାବରେ ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବିବା ଯେ ଆମେ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କୁ ଖୁସି ଦେବା, ସେ ହିଁ ଆମ ଜୀବନରେ ଆମକୁ ଶକ୍ତିଶାଳୀ ଆଉ ହାଲକା କରିପାରିବ, ଖୁସି ଦେଇପାରିବ। ଯେପର୍ଯ୍ୟନ୍ତ ଏଇ ଚିନ୍ତାଧାରା ଆମ ମନ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ ନା ଆମେ ଅନ୍ୟମାନଙ୍କର କଲ୍ୟାଣ କରିପାରିବା, ନା ଆମେ ନିଜର ବି କଲ୍ୟାଣ କରିପାରିବା। ତେଣୁ ପ୍ରକୃତ ସଫଳତା ସେତେବେଳେ ହାସଲ କରିପାରିବା ଯେତେବେଳେ ଆମେ ନିଜକୁ ଅନ୍ୟ ସହିତ କମ୍ପେୟାର ନ କରି, କମ୍ପିଟିସନ୍ ନ କରି କମ୍ପ୍ଲିଟ୍ କରିବା ପାଇଁ ସର୍ବଦା ଚେଷ୍ଟା କରିବା। ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆମ ଜୀବନ, ଅର୍ଥାତ୍ ଜୀବନର ପୁଷ୍ପରେ ସ୍ନେହ, ଦୟା, କରୁଣା, କ୍ଷମା ଏସବୁ ଭାବନା ଆମେ ସୃଷ୍ଟି କରିଦେବା, ଏସବୁ ସୁଗନ୍ଧ ସେଥିରେ ଭର୍ତ୍ତି କରିଦେବା, ସେତେବେଳେ ଆମେ ସଫଳତା ହାସଲ କରିପାରିବା। ତା ନହେଲେ ଯାହା ଆମ ଜୀବନରେ ପାଇଛେ, ଆମ ଭାଗ୍ୟ ଅନୁସାରେ ଯାହା ଆମକୁ ମିଳିଛି, ତାହା ବି ଦିନେ ହରେଇଦେବା। ଥରେ ଜଣେ ଭାଇ ମୋ ପାଖରେ ଆସି ଗୋଟିଏ ପ୍ରଶ୍ନ କଲେ, ଭଉଣୀ, ମୋର ଗୋଟିଏ ପୁଅ ମୋତେ ବହୁତ ଶ୍ରଦ୍ଧା କରୁଛି, ସମ୍ମାନ ଦେଉଛି, କିନ୍ତୁ ମୋ ମନ ଭିତରେ ଅଫସୋସ ଆଉ ଦୁଃଖ, ଆଉ ଗୋଟିଏ ପୁଅ ପଚାରୁନି, ସେଥିପାଇଁ ମୋ ମନ ଭିତରେ ବହୁତ ଦୁଃଖ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ପାଇଛନ୍ତି ଯଦି ତାକୁ ନେଇ ଖୁସି ନ ହେବେ, ଯାହା ହରେଇଛନ୍ତି ତାକୁ ନେଇ ଦୁଃଖୀ ହେଲେ ପାଇଥିବା ଜିନିଷ ବି ଦିନେ ହରେଇ ଦେବେ। ସତରେ ସେଇଆ ତାଙ୍କ ଜୀବନରେ ହେଲା। ସାନ ପୁଅ ଯେତେବେଳେ ଏସବୁ ଦେଖିଲା, ଆମେ ତାଙ୍କର ବାପାଙ୍କର ବହୁତ ସେବା କରୁଛୁ, ବହୁତ ଶ୍ରଦ୍ଧା ଆଉ ସମ୍ମାନ କରୁଛୁ, କିନ୍ତୁ ବାପା ଆମର ସବୁ ଜିନିଷକୁ ସ୍ୱୀକାର କରୁନାହାନ୍ତି, ତାଙ୍କ ମନରେ ବି କଷ୍ଟ ଆସୁଛି, ସିଏ ବି କଷ୍ଟ ପାଉଛନ୍ତି। ତେଣୁ ତାଙ୍କ ମନର କଷ୍ଟ ସିଏ ବି ଅନୁଭବ କରିପାରୁଛନ୍ତି ଯେ ବାପାଙ୍କୁ ଆମେ ଦେଇକି ବି ତାଙ୍କ ଭିତରେ ଏଇ ଯେଉଁ ପାଇବାର ଇଚ୍ଛା ଆଉ ଅଭିଳାଷ ଆଜି ଆମଠାରୁ ପ୍ରାପ୍ତିରୁ ମଧ୍ୟ ବଞ୍ଚିତ କରିଦେଉଛି। ସେ ହିଁ ହେଲା, ସେ କଷ୍ଟରେ ସେ ଶରୀର ବି ଛାଡ଼ିଦେଲେ। ଦେଖନ୍ତୁ, ଜୀବନରେ ଆମକୁ ଯାହା ବି ମିଳିଛି, ତାକୁ ଯଦି ଆମେ ପାଇକି ଖୁସି ନ ନେବା ଆଉ ସେଇ ପ୍ରାପ୍ତିଟା ଆମକୁ ଈଶ୍ୱରଙ୍କର ଆଶୀର୍ବାଦ ନ ଭାବିବା, ତାହେଲେ ଅପ୍ରାପ୍ତି ପଛରେ ଦୌଡ଼ି କେବଳ ଜୀବନରେ ବିଫଳ ହିଁ ହେବା। ତେଣୁ ସଫଳତାର ଚାବିକାଠି ହେଉଛି ସନ୍ତୁଷ୍ଟ ରହିବା ଆଉ ଭଗବାନଙ୍କର ଯାହା ଆମ ପାଇଁ ଅବଦାନ, ସେ ଅବଦାନକୁ ପ୍ରସାଦ ଭାବରେ ଆମେ ସ୍ୱୀକାର କରିନେବା। ସେଥିରୁ ଆମେ ଖୁସିର ଅନୁଭବ କରିବା ଆଉ ସେଇ ପ୍ରଭୁ ପ୍ରସାଦକୁ ଆମେ ଅନ୍ୟମାନଙ୍କୁ ବି ବାଣ୍ଟି ଚାଲିବା। ସେ ହିଁ ଜୀବନର ପ୍ରକୃତ ସଫଳତା ଯିବା ପୂର୍ବରୁ ଆମେ ହାସଲ କରିନେବା। ନମସ୍କାର, ଓମ୍ ଶାନ୍ତି।